नमस्कार होमियोपैथ बंधुगण। होमियो हिलिंग्सर यही अध्याय को आपण मानक डाक्टर विपिन सामंतरायर सादर स्वागत। बंधुगण, सर्दी काशर होमियो उपचार शिरोनाम पूर्वर एक वीडियो यूट्यूब चैनल रे अपलोड करा जायतिला एवं यह आपण मानकर आदृति लाभ करितिला। मात्र परवर्ती समय देखागला जे यही वीडियोटी सुचारू रूपे चालू नाही और यार भॉइस मध्य सठिक भाव में शुणा जाऊ नाही। अतएव यही परिमार्जित भिडियोटे वर्तमान प्रसारित होउछि जहा आपण मानकर असुविधा को दूर करि पारिबो। बंधुगण, ठंडा काश छिंक और नाक बंद हेबा एक नीतिदिनिया घटना और एथिरे प्राय सबु बयसर लोके आक्रांत हुअନ୍ତି। आमे एहाकू एलर्जिक राइनाइटिस बोली मध्य कहू। एही अवस्था रे एलोपैथ माने केते गुडिए एंटी एलर्जिक बा एंटी हिस्टामिन औषध प्रयोग करथांती, यथा सेट्रिजिन, लोराटाडाइन और लिवोसेट्रिजिन इत्यादि। एलोपैथी पर किंतु होमियोपैथी रे सार्वजनीन व्यवहार पाई कोनोसी निर्दिष्ट बा स्पेसिफिक औषध न थाए। एथिरे इंडिविजुअलाइजेशन बा व्यक्ति स्वतंत्र अनुसार औषध निर्वाचन करा जाए। लक्षण सादृश्य निर्वाचित औषध गुड़िक यही अवस्था आशु आरोग्य साधन करिबार सहायक होता। आज आम केतक प्रमुख औषध मानकर लक्षण और व्यवहार संपर्क में आलोचना करवा। चिकित्सा पाई डाक्तर को प्रथम जानवा हुए क्यों कारण रोगर उत्पत्ति होती बा यार कजेसन कौन, यथा ठंडा पवन, पानी, गाधुआ, धूली धुआर परिवेश बा कौन सी चापयुक्त मानसिक अवस्था इत्यादि इत्यादि। यापर रोगर लोकेशन, सेंसेशन, मोडालिटीज, कनकोमिटाट इत्यादि प्रति आमको दृष्टि देवाकू हुए। औषधर चारित्रिक लक्षण बा क्यारेक्टरिस्टिक सिम्पटम्स सह PQRS लक्षण गुड़िक आम मानक दृष्टि देवा आवश्यक। बंधुगण, श्वासतंत्र प्रदाह बा रेस्पिरेटरी ट्रैक्ट इन्फेक्शन को साधारणतः दुई भाग में आम विचार कर अपर रेस्पिरेटरी ट्रैक्ट इन्फेक्शन और लोअर रेस्पिरेटरी ट्रैक्ट इन्फेक्शन। नाक ठारू गला पर्यंत है आमर अपर रेस्पिरेटरी ट्रैक्ट और गला ठारू फुसफुस जाए है लोअर रेस्पिरेटरी ट्रैक्ट। अपर रेस्पिरेटरी ट्रैक्ट इन्फेक्शन रे लक्षण गुड़िक है नाकरू पानी बहवा, छिंक हवा, नाक चुंटी हवा, काश सहित गला प्रदाह और स्वर भंग होगा इत्यादि। एथिसह मुंड, कान और आखिर व्यथा बा अन्यान्य पीड़ा मध्य सामिल होती। ए क्षेत्र में नाकर साबर प्रकार भेद, यथा मोटा, पतला, साधा कि ज्वालायुक्त तथा यार रंग और गंध इत्यादि संपर्क में आम मान को ध्यान देवाक हुए। लोअर रेस्पिरेटरी ट्रैक्ट इन्फेक्शन रे ट्राकिया, ब्रोंकस और लंग्स इत्यादि प्रदाह हेतु काश, श्वासकष्ट बा ब्रीथलेसनेस सहित ब्रोंकाइटिस, आज्मा और क्रूप देखा। क्रूप हूँ एक कॉमन viral respiratory infection affecting the larynx and trachea, leading to harsh barking cough which is generally aggravated at night. एबे आसंतु औषध गुड़िक संपर्क रे आमे विशेष भाव में आलोचना करबा। एकोनाइटर सुखिला ठंडा पवन संपर्क रे आसी अशुभ आरंभ हुए, जेपर कि शीत दिन ठंडा पवन। वर्षा दिन ठंडा वायु पाई औषध हेब रस्टक्स कि डलकामेरा। झाल लगा देहरे ठंडा पवन लगी सर्दी, ज्वर इत्यादि हेले एकोनाइट होउछि आमर प्रथम पसंदर औषध। यार अशुभ खूब द्रुत आरंभ हुए। ज्वर, काश आदि संध्या और राति रे वृद्धि पाए। खूब शोष सहित अस्थिरता, उद्वेग और मृत्यु भय देखा दिए। एंग्विश फीवर ड्यूरिंग रूब्रिक रे एकमात्र औषध होउछि एकोनाइट। एकोनाइट और रस्टक्स मध्य पजेसन दृष्टि तफात देखा गले एकोनाइटर काश शुष्क ठंडा और रस्टक्सर काश हूँ आर्द्र ठंडा, उभय अस्थिर बा रेस्टलेस। एकोनाइटर मानसिक अस्थिरता उद्वेग सहित मृत्यु भय ताकू अस्तव्यस्त कर पकाए, मात्र रस्टक्सर मृत्यु भय न थाए। यार शारीरिक घोला बिंधा ताकू अस्थिर कर से गोटे जगार स्थिर हो रही न पारी क्रमागत एपट सेपट होता है।
ଆର୍ସେନିକାଲ ମଧ୍ୟ ଅସ୍ଥିର, ମାତ୍ର ଆର୍ସେନିକର ଅସ୍ଥିରତା ଏକୋନାଇଟ୍ ପରି ମାନସିକ ଏବଂ ଏହାର ମୃତ୍ୟୁ ମଧ୍ୟ ଥାଏ। ଏହାର ପାଟି ଶୁଖିଗଲେ ବି ସେ ଥଣ୍ଡା ପାଣି ପସନ୍ଦ କରେନି। କେବଳ ଡୋକେ ଡୋକେ ଉଷୁମ ପାଣି ପିଇଲେ ତାର ସହ୍ୟ ହୁଏ। ରାତ୍ରି ଅର୍ଦ୍ଧ ପରେ ଏହାର ଲକ୍ଷଣ ମାନଙ୍କର ବୃଦ୍ଧି ପାଇଥାଏ। ଅନ୍ୟ ପକ୍ଷରେ ବ୍ରାଉନିଆ ଅତ୍ୟନ୍ତ ତୃଷାର୍ତ। ସେ ଥରକରେ ବହୁ ପରିମାଣର ପାଣି ପିଏ, ମାତ୍ର ଚଳପ୍ରଚଳରେ ବୃଦ୍ଧି ହେଉଥିବାରୁ ସେ ଏପଟ ସେପଟ ନ ହୋଇ ସ୍ଥିର ରହିବାକୁ ବାଧ୍ୟ ହୁଏ। ଏପରିକି ନିଶ୍ୱାସ ନେଲେ ବା କାଶିଲେ ବି ତାହାର ବୃଦ୍ଧି ହୁଏ। କାଶର ବିଭିନ୍ନ ପ୍ରକାର ହ୍ରାସ ବୃଦ୍ଧି ବା ମୋଡାଲିଟି ଆମମାନଙ୍କୁ ଔଷଧ ନିର୍ବାଚନରେ ସହାୟକ ହୋଇଥାଏ। ସେହିପରି କେତେକ ଉପାଦେୟ ସୂତ୍ର ଆମେ ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା। କଫ୍ ଆମେଲିଓରେଟେଡ୍ ବାଇ ସିଟିଂ ଇରେକ୍ଟ, ଅର୍ଥାତ୍ ସିଧା ହୋଇ ବସିଲେ କାଶର ଉପଶମ ହୁଏ। ଏଥିରେ ଦୁଇଟି ଔଷଧ ଅଛନ୍ତି, ଗୋଟିଏ ହେଉଛି ଆଣ୍ଟିମିଟାର ଓ ଅନ୍ୟଟି ହେଉଛି ହାଓସାମସ୍। ଲକ୍ଷ୍ୟ କରି ଦେଖିବେ, ବ୍ରୋଙ୍କାଇଟିସ୍ ଭୋଗୁଥିବା ଶିଶୁ ମା କୋଳରେ ସବୁବେଳେ ସିଧା ହୋଇ ବସି ରହିବାକୁ ଚାହେଁ। ଯଦି ମା ତାକୁ ତଳକୁ ନୁଆଇଁ ଦିଏ ବା କଡ଼େଇବାକୁ ଚାହେଁ, ତେବେ ଶିଶୁ ବିରକ୍ତ ହେବ। କ୍ଲିନିକରେ ଅବଜରଭେସନରୁ ଆପଣ ଏହା ଜାଣିପାରିବେ। ହାଓସାମସର କାଶ କିନ୍ତୁ ସାଇତ ଅବସ୍ଥାରେ ବୃଦ୍ଧି ପାଏ, ଆଉ ସେ ସିଧା ହୋଇ ବସି ପଡ଼ିଲେ କାଶ କମିଯାଏ। ରୁବ୍ରିକ୍ ହେଉଛି କଫ୍ ସିଟିଂ ଆମେଲିଓରେଟ୍ ଇରେକ୍ଟ। ଏଥିରେ ଦୁଇଟି ଔଷଧ ହେଲେ ଆଣ୍ଟିମିଟାର ଏବଂ ହାଓସାମସ୍। ଏ ଦୁଇଟି ମଧ୍ୟରେ ତଫାତ ହେଉଛି ହାଓସର କଫ୍ ଶୁଖିଲା ଓ ଆଣ୍ଟିମିଟାରର କଫ ଛାତିରେ ଘଡ଼ଘଡ଼ ହେଉଥାଏ। ଲାଗେ କାଶିଲେ ସତେ ଯେମିତି ବହୁତ ଗୁଡ଼ାଏ କଫ ବାହାରି ଆସେ, ମାତ୍ର ବାହାରେ ନାହିଁ। ଆଣ୍ଟିମିଟାର ନିମ୍ନଗ୍ରାଷ୍ଟିକ୍ ନର୍ଭକୁ ଆକ୍ରାନ୍ତ କରିଥିବା ଦୃଷ୍ଟିରୁ ଏହାର କାଶ ସହିତ ବାନ୍ତି ମଧ୍ୟ ଦେଖାଯାଏ। ଯେହେତୁ ଏହା ଉଭୟ ଶ୍ୱାସ ଓ ପାଚନ ଯନ୍ତ୍ରକୁ ପ୍ରଭାବିତ କରେ। ରୋଗୀ ସାଧାରଣତଃ ଅନେକ ସମୟରେ ତନ୍ଦ୍ରାଚ୍ଛନ୍ନ ହୋଇ ଶୋଇବାକୁ ଚାହେଁ। ହାଓସର ଲକ୍ଷଣ ହେଉଛି କନଷ୍ଟାଣ୍ଟ କଫ୍ when lying down, which suggests on rising. The cough is worse at night, after midnight, when at rest, during sleep, in cold air, from eating and drinking. ଏଠାରେ ଆଉ ଗୋଟିଏ ଔଷଧ ମନେ ରଖନ୍ତୁ, ତାହା ହେଉଛି ମାଙ୍ଗାନମ୍ ମ୍ୟୁର। ଏହାର ଲକ୍ଷଣ ହେଲା କଫ୍ ଆମେଲିଓରେଟେଡ୍ when lying down। କମ୍ପ୍ଲିଟ୍ ରିପୋର୍ଟରେ ଭେରାଟ୍ରମ୍ ଆଲବମର ଏକ ବିଚିତ୍ର ଲକ୍ଷଣ ରହିଛି, ତାହା ହେଲା କଫ୍ ସିଟିଂ ଆମେଲିଓରେଟ୍ ଷ୍ଟିଲ୍, ଅର୍ଥାତ୍ ସ୍ଥିର ହୋଇ ବସି ରହିଲେ କାଶର ଉପଶମ ହୁଏ। ସତ କହିବାକୁ ଗଲେ ମୁଁ କେବେ ମୋର କ୍ଲିନିକାଲ ପ୍ରାକ୍ଟିସରେ ଏହି ଲକ୍ଷଣଟିକୁ ବ୍ୟବହାର କରିନାହିଁ। ତେବେ ଏହା ଏକ ସିଙ୍ଗଲ ରେମେଡି ରୁବ୍ରିକ୍ ହୋଇଥିବାରୁ ଆପଣମାନେ ନିଜ ପ୍ରାକ୍ଟିସରେ ଏହାର ପରୀକ୍ଷା ଓ ପ୍ରୟୋଗ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ସମ୍ବୁକସ୍ ନାଇଗ୍ରା ସମ୍ପର୍କ। ଶିଶୁମାନଙ୍କର ନାକ ବନ୍ଦ ବା ଚୁଣ୍ଟି ହେଇ ଶ୍ୱାସକଷ୍ଟ, ଶିଶୁ ସ୍ତନ୍ୟପାନ କରିପାରେ ନା, ଅଣନିଶ୍ୱାସ ହୋଇ ହଠାତ୍ ନିଦରୁ ଉଠି ପଡ଼େ। ଶିଶୁ ଶ୍ୱାସ ଗ୍ରହଣ କରିପାରେ, ମାତ୍ର ତ୍ୟାଗ କରିପାରେ, ଅର୍ଥାତ୍ ଚାଇଲ୍ଡ କ୍ୟାନ୍ ଇନ୍ସ୍ପାୟାର ବଟ୍ କ୍ୟାନ୍ ନଟ୍ ଏକ୍ସପାୟାର। ଏହି ଲକ୍ଷଣଟି ଆପଣ ଆଲେନ୍ କିନୋଟରୁ ଦେଖିପାରିବେ। ନିଦ୍ରା ମଧ୍ୟରେ ଏହାର ବୃଦ୍ଧି ଘଟେ, ଯେପରି ଲାକେ ଶିଶୁର ମଧ୍ୟ ହୋଇଥାଏ। ଶ୍ୱାସରୋଗୀମାନଙ୍କ ଠାରେ ମୁଁ ସୋରି ନାମର ଏକ ଚମତ୍କାର ଲକ୍ଷଣ ଭେରିଫାଇ କରି ଦେଖିଛି। ତାହା ହେଲା ରେସ୍ପିରେସନ୍ ଡିଫିକଲ୍ଟ ଲାଇଂ ହ୍ୱାଇଲ୍ ଆମେଲ୍, ଅର୍ଥାତ୍ ସାଇତ ଅବସ୍ଥା ବା ଲାଇଂ ଡାଉନ୍ ପୋଜିସନରେ ସୋରି ନାମର ଶ୍ୱାସକଷ୍ଟ ଉପଶମ ମିଳେ, ଯାହାକି ଏକ ଅସାଧାରଣ କଥା, କାରଣ ଶ୍ୱାସକଷ୍ଟରେ ପ୍ରାୟତଃ ରୋଗୀ ବସି ରହିବାକୁ ଚାହେଁ, ମାତ୍ର ଏହା ହିଁ ହୋମିଓପାଥିର ବୈଶିଷ୍ଟ୍ୟ। ଏହି ରୁବ୍ରିକ୍ରେ ସୋରିନମ୍ ବ୍ଲାକ୍ ଟାଇପ୍ରେ ଦିଆଯାଇଛି ଏବଂ ଏହି ଲକ୍ଷଣରୁ ମୁଁ ବହୁବାର ସୁଫଳ ପାଇଛି। ସୋରିନମ୍ର ଅନ୍ୟ ସିଙ୍ଗଲ ରେମେଡି ରୁବ୍ରିକ୍ଟି ହେଉଛି ରେସ୍ପିରେସନ୍ ଡିଫିକଲ୍ଟ ଲାଇଂ ଅନ୍ ଦି ବ୍ୟାକ୍, ଆର୍ମସ୍ ଆଉଟଷ୍ଟ୍ରେଚ୍ଡ ଆମେଲିଓରେଟ୍। ଏଥିରେ ଏ ହେଉଛି ସିଙ୍ଗଲ ରେମେଡି, ଅର୍ଥାତ୍ ଚିତ୍ ହୋଇ ଶୋଇ ବାହୁ ଦୁଇଟିକୁ ବିସ୍ତାରିତ କରି ରଖିଲେ ତାକୁ ଆରାମ ମିଳେ। ଏଠାରେ କାକ୍ଟସର ଏକ ସିଙ୍ଗଲ ରେମେଡି ରୁବ୍ରିକ୍ ମଧ୍ୟ ମନେ ରଖନ୍ତୁ।
respiration difficult lying while on the back with shoulders elevated ameliorate। ଏଥିରେ କ୍ୟାକ୍ଟସ୍ ହେଉଛି ସିଙ୍ଗିଲ ଔଷଧ, ଅର୍ଥାତ୍ ଚିତ୍ ହୋଇ ଶୋଇବା ଅବସ୍ଥାରେ କାନ୍ଧକୁ ଟେକି ରଖିଲେ ତାକୁ ଉପଶମ ମିଳେ। ଏହି ରେୟାର ଲକ୍ଷଣ ଗୁଡ଼ିକ ରୋଗୀମାନଙ୍କ ଠାରେ ମିଳିଲେ ଏହା ଚମତ୍କାର କାମ କରିବାରେ ଦେଖାଯାଏ। ଶ୍ୱାସକଷ୍ଟ ସମୟରେ ଆଣ୍ଠୁ ମାଡ଼ି ଓଳକି ହେବା ଭଙ୍ଗୀରେ ମୁଣ୍ଡ ତଳକୁ କରି ବସିଲେ ଆରାମ ମିଳିଲେ ଏକମାତ୍ର ଔଷଧ ହେଉଛି ମେଡୋରିନମ୍। ଅନେକ ପୁରାତନ ଶ୍ୱାସୀ ରୋଗୀଙ୍କୁ ମୁଁ ଏହି ଲକ୍ଷଣ ଅନୁସାରେ ଆରୋଗ୍ୟ କରିଛି। ଥରେ 8-9 ମାସର ଏକ ଶିଶୁର ଭୀଷଣ କାଶ ଓ ଶ୍ୱାସ ହେଉଥାଏ। ସ୍ଥାନୀୟ ଜଣେ ହୋମିଓପାଥଙ୍କ ଠାରୁ ସେ 10-15 ଦିନ ଚିକିତ୍ସା କରାଇବା ପରେ କୌଣସି ସୁଫଳ ମିଳିଲା ନାହିଁ। ଦୈବାତ ମୋ ସହିତ ଏହି ବିଷୟରେ ଆଲୋଚନା କରିବା ବେଳେ ପିଲାଟିର ବାପା କହିଲେ, ଆଜ୍ଞା ଆମକୁ ବହୁତ ଦୁଃଖ ଲାଗୁଛି, ଛୁଆଟାର କଷ୍ଟ ଦେଖି ହେଉନାହିଁ, ସିଏ କାଶି କାଶି ଅଣନିଶ୍ୱାସୀ ହେଇ ପେଟେଇ ପଡ଼ୁଛି। ମୁଁ ପଚାରିଲି, ପେଟେଇ ପଡ଼ିଲେ କ'ଣ ହେଉଛି? କହିଲେ, କାଶ ଟିକେ କମିଯାଉଛି। ଏହି ସୂତ୍ର ଆଧାରରେ ତାକୁ ମେଡୋରିନମ୍ 1 ml ମାତ୍ର ଗୋଟିଏ ପାନ ଦେବାରେ ତାର କାଶ ଶ୍ୱାସ କମିଗଲା। ମୋତେ ଏହା ମ୍ୟାଜିକ୍ ପରି ଲାଗିଲା। କେଣ୍ଟ ରିପୋର୍ଟର 770 ପୃଷ୍ଠା ଆପଣ ଦେଖନ୍ତୁ। ରୁବ୍ରିକ୍ ହେଉଛି ରେସ୍ପିରେସନ୍ ଡିଫିକଲ୍ଟ ଲାଇଂ ହ୍ୱାଇଲ୍ ଅନ୍ ନି ଆଣ୍ଡ ଏଲ୍ବୋ ଆମେଲ୍। ଏଠାରେ ମେଡୋରିନମ୍ ହେଉଛି ସିଙ୍ଗଲ ରିମୁଭ୍। ସେହିପରି ଶ୍ୱାସକଷ୍ଟ ବାମ ପାଖ ମାଡ଼ି ଶୋଇଲେ ଆରାମ ହେବାରେ କଷ୍ଟିକମ୍ ଓ ଡାହାଣ ପାଖ ମାଡ଼ି ଶୋଇଲେ ଆରାମ ହେବାରେ ସ୍ପାଇଜିଲିଆ ହେଉଛନ୍ତି ସିଙ୍ଗଲ ଔଷଧ। ଏହିପରି ବିରଳ ଲକ୍ଷଣ ଗୁଡ଼ିକ ଅବ୍ୟର୍ଥ ହୋଇଥାନ୍ତି, ଏହାକୁ ହେଜ ରଖି କାମରେ ଲଗାନ୍ତୁ। କାଲି କାର୍ବରେ ଏହି ଲକ୍ଷଣଟିକୁ ମୁଁ ଏକାଧିକ ବାର ପରୀକ୍ଷା କରି ଉପକୃତ ହୋଇଛି। ଏହାର ବୃଦ୍ଧି ସାଧାରଣତଃ ଭୋର 2ଟାରୁ 4ଟା ମଧ୍ୟରେ ହୁଏ। ରୋଗୀ ଆଗକୁ ଝୁଙ୍କି ବସେ କିମ୍ବା ସେହିପରି ଅବସ୍ଥାରେ ଆଗକୁ ପଛକୁ ଦୋଳାୟିତ ହେଉଥାଏ ବା ଝୁଲୁଥାଏ, ତାହାଦ୍ୱାରା ତାକୁ ଆରାମ ମିଳେ। ରୁବ୍ରିକ୍ ହେଉଛି ଆସ୍ଥମା relieved when sitting up or bending forward or by rocking worse from 2 to 4 AM। ଏବେ ଆସନ୍ତୁ ସ୍ପଞ୍ଜିଆ ଓ ରିଉମେକ୍ସ ଔଷଧ ଦୁଇଟିକୁ ଆଲୋଚନାକୁ ଆଣିବା। ସ୍ପଞ୍ଜିଆର ଚରିତ୍ରଗତ ଲକ୍ଷଣ ହେଲା ଏହାର ଶୁଷ୍କତା। ଆଣ୍ଟିମଟ୍ୟାଟ୍ ପରି ଏହାର ଘଡ଼ ଘଡ଼ କଫ ଶବ୍ଦ କରେ ନା, ମାତ୍ର ପରତରେ କାଠ କାଟିବା ପରି ଏହିପରି ସଁ ସଁ ଶବ୍ଦ ହେଉଥାଏ। ଲକ୍ଷଣ ହେଲା କ୍ରୋପି କଫ୍ sounds like a saw driven through a pine board, aggravation on awaking out of sleep, awakens out of sleep with a sense of suffocation, with violent loud cough, great alarm, agitation, anxiety, and difficult respiration. The cough is aggravated by talking, reading, singing, swallowing, lying with head low। ଶିଶୁ ଶ୍ୱାସରୁଦ୍ଧ ହେତୁ ନିଦରୁ ଉଠି ପଡ଼େ ଓ ଭୀଷଣ କାଶେ। ପଢ଼ିଲେ, ଗୀତ ଗାଇଲେ, କଥା କହିଲେ, ଗିଳିବା ଓ ମୁଣ୍ଡକୁ ତଳୁ କରି ଶୋଇଲେ ତାର କାଶର ବୃଦ୍ଧି ହୁଏ। ଶବ୍ଦଟି କିନ୍ତୁ ଶୁଖିଲା ଓ କୁକୁର କାଶ ପରି ହୁଏ। ଶ୍ୱାସ ଗ୍ରହଣ କରିବା ବେଳେ ତାକୁ ଲାଗେ ସତେ ଯେପରି ଗୋଟିଏ ସ୍ପଞ୍ଜ ଭିତର ଦେଇ ବା ସ୍ପଞ୍ଜ ପରି ପ୍ରତିବନ୍ଧକ ମଧ୍ୟ ଦେଇ ତାକୁ ଶ୍ୱାସ ଗ୍ରହଣ କରିବାକୁ ହେଉଛି। ଭାଲଭୁଲାର ହାର୍ଟ ଡିଜିଜ୍ରେ ଏହିପରି ସଫୋକେଟିଭ କାଶ ପାଇଁ ସ୍ପଞ୍ଜିଆ ଅତି ଉତ୍କୃଷ୍ଟ ଔଷଧ ଅଟେ। ମିଠା ଖାଇବାରେ ବୃଦ୍ଧି ଓ ଉଷ୍ମ ପାନୀୟରେ ହ୍ରାସ ହେଉଛି ସ୍ପଞ୍ଜିଆର ଲକ୍ଷଣ। ଏଠାରେ ଆଉ ଗୋଟିଏ ଔଷଧ ଆଲୋଚନାକୁ ଆଣିବା, ତାହା ହେଉଛି ବ୍ରୋମିୟମ୍। ବ୍ରୋମିୟମ୍ କଫ୍ ପାଇଁ ଅତ୍ୟନ୍ତ ଉପଯୋଗୀ ଔଷଧ। ସ୍ପଞ୍ଜିଆ ପରି ଏହା ଡ୍ରାଇ ହାକିଂ ହାର୍ସ କାଶ ପାଇଁ ଉପଯୋଗୀ। ସ୍ପଞ୍ଜିଆ ପରି ଏହାର ମଧ୍ୟ ସ୍ପଞ୍ଜ ମଧ୍ୟରେ ନିଶ୍ୱାସ ନେବା ପରି ଅବରୋଧ ହେବା ପରି ଲାଗେ। ଏହାର ଛାତିରେ ଧୂଆଁ ଭର୍ତ୍ତି ହେବା ପରି ଅନୁଭବ ହୁଏ। ଏହାର ମଧ୍ୟ ହୃଦଯନ୍ତ୍ରର ପୀଡ଼ା ରହିଛି, ମାତ୍ର ଏହାର ହ୍ରାସ ବୃଦ୍ଧି ସ୍ପଞ୍ଜିଆର ବିପରୀତ। ସ୍ପଞ୍ଜିଆ ଉଷ୍ମ ପାନୀୟରୁ ଆରାମ ପାଇବା ବେଳେ ବ୍ରୋମିୟମର ଉଷ୍ମ ପାନୀୟରେ ବୃଦ୍ଧି ହୁଏ। ଏବେ ଆସନ୍ତୁ ରିଉମେକ୍ସକୁ। ରିଉମେକ୍ସ ରୋଗୀକୁ ଆପଣ ଦେଖୁ ଦେଖୁ ଚିହ୍ନିପାରିବେ, କାରଣ କାଶ ରୋଗରେ ଇଏ ସବୁବେଳେ ତାର ନାକକୁ ରୁମାଲ ସାହାଯ୍ୟରେ ବା କୌଣସି ଲୁଗା ସାହାଯ୍ୟରେ
ଘୋଡ଼େଇ ହେଇଥିବାର ଆପଣ ଦେଖିବେ, କିମ୍ବା ନହେଲେ ସେ ନାକ ଉପରେ ହାତ ରଖି ଢାଙ୍କି ରଖିଥିବେ। କାରଣ ନାକରେ ଯଦି ଥଣ୍ଡା ପବନ ଲାଗେ ତାହେଲେ ତାର କାଶର ବୃଦ୍ଧି ହୁଏ। ଏଥିସହିତ ଗଳାରେ ସଲସଲ ହେଇ କାଶ ଉଠାଏ। ସ୍ପଞ୍ଜିଆ ଓ ହାୟସାମସ ପରି ଏହାର କାଶ ହେଉଛି ଶୁଖିଲା। ବନ୍ଧୁଗଣ, ଡ୍ରସେରା ହେଉଛି ହୁପିଂ କାଶର ଏକ ଅମୋଘ ଔଷଧ। ତେବେ ଏହାର ଲକ୍ଷଣ ସାଦୃଶ୍ୟରେ କେବଳ ଏହା କାର୍ଯ୍ୟ କରିଥାଏ। ଡ୍ରସେରାର କାଶ ସାହିତ୍ୟ ଅବସ୍ଥାରେ ବୃଦ୍ଧି ପାଏ। ଛୁଆ ରାତିରେ ତକିଆରେ ମୁଣ୍ଡ ଦଉ ନ ଦଉଣୁ କାଶ ଆରମ୍ଭ ହୋଇଯାଏ। ଗରମରୁ ପାଣି ପିଇଲେ, ଗୀତ ଗାଇଲେ, ହସିଲେ କିମ୍ବା କାନ୍ଦିଲେ ଏହାର କାଶ ବୃଦ୍ଧି ହୁଏ। ସାଧାରଣତଃ ହୁପିଂ କାଶର ଆକ୍ଷେପ ଏପରି ଲାଗି ଲାଗି ପରକୁ ହୁଏ ଯେ ଶିଶୁ କାଶି କାଶି ବେଦମ ହୋଇଯାଏ। ସତେ ଯେପରି ବନ୍ଧୁକରୁ ଲଗାତାର ଗୁଳି ଫୁଟିବା ପରି କାଶ ତା ପଛକୁ ଚାଲିଥାଏ। ଏଣୁ ଏହାକୁ ମିନିଟ୍ ଗନ୍ କାଶ ବୋଲି ଆଖ୍ୟା ଦିଆଯାଇଛି। ମଧ୍ୟରାତ୍ରି ପରେ ଓ ସକାଳ 6ଟା-7ଟା ବେଳକୁ କାଶର ବୃଦ୍ଧି ହୁଏ। କାଶି କାଶି ଶେଷରେ ଶିଶୁ ଦୀର୍ଘଶ୍ୱାସ ନିଏ, ଯାହାକୁ ଆମେ କାହୁ ଫୁକ୍ ବୋଲି କହୁ। ଏଇପରି ଗଳାରେ କିଛି ଗୋଟେ ପର ଲାଗିଲା ପରି ତାକୁ ବୋଧ ହୁଏ, ଯାହାଦ୍ୱାରା ସଲସଲ ହେଇ ତାର କାଶ ଉଠାଏ। କାଶ ଖୁବ୍ ବାର୍କିଂ ହେଇଥାଏ। ଲକ୍ଷ୍ୟ କରିବେ ରିଉମାକ୍ସର କାଶ ଥଣ୍ଡାରେ ଓ ଡ୍ରସେରାର କାଶ ଗରମରୁ ବୃଦ୍ଧି ପାଏ। ଡ୍ରସେରା ସମ୍ପର୍କରେ ହାନିମାନେ କହୁଛନ୍ତି, 1 single dose of 30th potency is sufficient to cure between 7 and 8 days. Never give a second dose. It will be injurious. ଡ୍ରସେରାର କାଶ ଉଦର ବା ଆବ୍ଡୋମେନରୁ ଉଠିବା ପରି ଲାଗେ। ଏଣୁ ରୋଗୀ କାଶିବା ବେଳେ ଉଦର ଦୁଇ ପାଖରେ ହାତ ରଖି କାଶିବାର ଦେଖାଯାଏ। କାଶ ସହିତ ଏହାର ବାନ୍ତି ମଧ୍ୟ ଥାଏ। ଏବେ ଆସନ୍ତୁ ୟୁପାଟୋରିୟମ୍ ପର୍କ ବିଷୟରେ ଆଲୋଚନା କରିବା। ଏହାର କାଶ ଥଣ୍ଡା ଲାଗିବା ଯୋଗୁଁ ହୁଏ ଓ ଆର୍ନିକା ପରି ସୋର ବ୍ରୁଷ୍ଟ ଫିଲିଂ ଏହାର ରହିଥାଏ। ରୋଗୀ ଶୀତ ଅନୁଭବ କରିବା ସଙ୍ଗେ ସଙ୍ଗେ ଏହାର ହାଡ଼ରେ ବ୍ୟଥା ଅନୁଭୂତ ହୁଏ। କାଶିବା ବେଳେ ବ୍ୟଥା ଯୋଗୁଁ ରୋଗୀ ଛାତିରେ ହାତ ଦେଇ କାଶେ ଓ ଶରୀରକୁ ଶୀତ ହେତୁ ଘୋଡ଼ାଇ ରଖିବାକୁ ଚାହେଁ। ଛାତି ବଥା ହେତୁ ତାକୁ ଲାଗେ ଯେପରି ଛାତି ଫାଟି ସବୁକିଛି ବାହାରି ଆସିବ। ଏଣୁ ସେ ଛାତିକୁ ଧରି ରଖେ ଓ ଏଥିପାଇଁ ତାର ରେଷ୍ଟଲେସନେସ୍ ଦେଖାଯାଏ। ତୁଳନା କଲେ ବ୍ରାଉନିଆ କିନ୍ତୁ ରେଷ୍ଟଲେସ୍ ନ ହୋଇ ସ୍ଥିର ହୋଇ ରୁହେ, କାରଣ ମୋସନ ବା ସାମାନ୍ୟ ଚଳପ୍ରଚଳରେ ତାହାର ବୃଦ୍ଧି ଘଟେ। ବନ୍ଧୁଗଣ, ମୋର ପ୍ରତ୍ୟକ୍ଷ ଅଭିଜ୍ଞତାରୁ ମୁଁ ଗୋଟେ ଔଷଧ ବିଷୟରେ ଆପଣମାନଙ୍କୁ କହିବି। ତାହା ହେଲା ମେଜୋରିୟମ୍। ଏହି ଔଷଧଟାକୁ ସାଧାରଣତଃ ଆମେ ଚର୍ମ ରୋଗ ପାଇଁ ବ୍ୟବହାର କରିଥାଉ। ଆଲେନଙ୍କ କି ନୋଟରେ ଆପଣ ଦେଖିବେ ଲକ୍ଷଣ ରହିଛି, ଦି ହେଡ୍ ଇଜ୍ କଭର୍ଡ ୱିଥ୍ ଥିକ୍ ଲେଦର ଲାଇକ୍ କ୍ରଷ୍ଟ under which thick and white pus collect. Ulcers with thick yellowish white scabs under which thick yellow pus collects. ବନ୍ଧୁଗଣ, ବର୍ତ୍ତମାନ ସମୟରେ ପର୍ସନାଲ ହାଇଜିନ୍ ଓ ସଫାସୁତୁରା ପ୍ରତି ଲୋକ ଏତେ ସଚେତନ ହେଲେଣି ଯେ ଆମେ ପ୍ରାୟ କାଛୁ ରୋଗର ପୀଡ଼ିତ ରୋଗୀଙ୍କୁ ଦେଖିବାକୁ ପାଉନୁ। କିନ୍ତୁ ମୁଁ ପ୍ରାଇମେରୀ ସ୍କୁଲରେ ପଢ଼ୁଥିବା ବେଳେ ଗାଁ ଗହଳିରେ ଅନେକ ପିଲା କାଛୁ ଦ୍ୱାରା ଆକ୍ରାନ୍ତ ହେବାରେ ଦେଖିଛି। ମୋର ପ୍ରାକ୍ଟିସ୍ ଜୀବନରେ ଥରେ ଦୁଇଥର ମେଜୋରିୟମର ଏହି ଟିପିକାଲ ଲକ୍ଷଣ ଥାଇ ମୁଁ 2-3 ଜଣ ରୋଗୀଙ୍କୁ ଚର୍ମ ରୋଗରୁ ଆରୋଗ୍ୟ କରିପାରିଛି, ଯାହାକି ସେମାନଙ୍କର ଅନେକ ଚିକିତ୍ସା ଦ୍ୱାରା ଆରୋଗ୍ୟ ହେଉନଥିଲା। ମାତ୍ର ଗୋଟିଏ ପାନ ମେଜୋରିୟମ୍ 1M ପ୍ରୟୋଗ କରି ମୁଁ ତାହା ଆରୋଗ୍ୟ କରିଛି। ଲକ୍ଷଣ ସାଦୃଶ୍ୟରେ ଏହି ଔଷଧ ହେଉଛି ଅବ୍ୟର୍ଥ, କିନ୍ତୁ କାଶ ଲକ୍ଷଣରେ ଯେ ମେଜୋରିୟମ୍ ଅଛି ତାହା ମୋ ଧାରଣାରେ ବାହାରେ ଥିଲା। ଗୋଟିଏ ରୁରାଲ ଡିସ୍ପେନ୍ସରୀରେ ଜଣେ ମହିଳା ମୋ ପାଖକୁ କାଶର ଚିକିତ୍ସା ପାଇଁ ଆସିଲେ। ଶୀତ ଦିନ ହେଇଥିବାରୁ ତାଙ୍କୁ ମୁଁ ଏକୋନାଇଟ୍ ଓ ହିପରସଲ୍ଫ ଇତ୍ୟାଦି ପ୍ରଥମେ କେତୋଟି ଔଷଧ ଦେଇ ଅସଫଳ ହେଲି। ଦିନ 12ଟା ବେଳକୁ ମହିଳା ଜଣକ ଡାକ୍ତରଖାନାରେ ପହଞ୍ଚି କହିଲେ, ଡାକ୍ତର ବାବୁ, କ'ଣ ଔଷଧ ଦେଉଛନ୍ତି, ମୋର କାଶଟା ଭଲ ହେଉନି। ଏବେ ମୁଁ ଖାଇଲି। ଖାଇବା ପରେ ଭୀଷଣ କାଶ ହେଇ ସବୁ ଖାଦ୍ୟ ବାନ୍ତି ହେଇଗଲା। ପଚାରିଲି, ବାନ୍ତି ହେବା ପରେ
କ'ଣ ହେଲା? କହିଲେ କାଶଟା ଆଜ୍ଞା କମିଯାଇଛି। ଏଇ କଥାକୁ ନେଇ ମୁଁ କେଣ୍ଟ ରିପୋର୍ଟରୀ ଖୋଲିଲି। 790 ପୃଷ୍ଠା ଦେଖନ୍ତୁ। ରୁବ୍ରିକ୍ ହେଉଛି କଫ୍ ଇଟିଂ ଫ୍ରମ୍ ଅନ୍ଟିଲ୍ ହି ଭୋମିଟ୍ସ ଓ ଏଥିରେ ଏକମାତ୍ର ଔଷଧ ହେଉଛି ମେଜେରିୟମ୍। କୌତୂହଳ ବଶତଃ ମୁଁ ତାଙ୍କୁ ଗୋଟିଏ ପାନ ମେଜେରିୟମ୍ ୱାନ୍ ଦେଇ ପ୍ଲାସିବୋ ବ୍ୟବସ୍ଥା କଲି। ପରେ ସେ ଜଣାଇଲେ, ଡାକ୍ତର ବାବୁ, ଯେଉଁ ଔଷଧ ପାନେ ଆପଣ ମୋ ପାଟିରେ ପକାଇଲେ ତା ପରଠୁ ମୋର ଆଉ କାଶ ନାହିଁ। ବାସ୍ତବରେ ରିପୋର୍ଟର ବିନା ସହାୟତାରେ ଏହା କ'ଣ ସମ୍ଭବ? ହୋମିଓପାଥି କେତେ ବିଚିତ୍ର କହିଲେ। ବନ୍ଧୁଗଣ, ଆମେମାନେ ଏପର୍ଯ୍ୟନ୍ତ ଅନେକ ଗୁଡ଼ିଏ ପ୍ରମୁଖ ଔଷଧ ବିଷୟରେ ଆଲୋଚନା କଲେ, ମାତ୍ର ଏଗୁଡ଼ିକୁ ଛାଡ଼ି ଆହୁରି ଅନେକ ଔଷଧ ମଧ୍ୟ ଅଛନ୍ତି ଯେଉଁଗୁଡ଼ିକୁ ଆମେମାନେ ଅଧ୍ୟୟନ କରିବା ଆବଶ୍ୟକ ଅଟେ। ତେବେ ଆସନ୍ତୁ ଶେଷ କରିବା ପୂର୍ବରୁ ଆଲୋଚ୍ୟ ଔଷଧ ଗୁଡ଼ିକର ସାରାଂଶ ଉପରେ ଟିକିଏ ନଜର ପକାଇ ନେବା। ଏକୋନାଇଟ୍ର କଜେସନ୍ ହେଉଛି ଏକ୍ସପୋଜର୍ ଟୁ ଡ୍ରାଇ କୋଲ୍ଡ ୱିଣ୍ଡ। ରୋଗୀ ଥାର୍ଷ୍ଟି, ରେଷ୍ଟଲେସନେସ୍ ୱିଥ୍ ଫିୟର୍ ଅଫ୍ ଡେଥ୍ ଏବଂ ଆଙ୍ଗୁଇସ୍। ରଷ୍ଟକ୍ସର ଏକ୍ସପୋଜର୍ ହେଉଛି ଡ୍ୟାମ୍ପ କୋଲ୍ଡ ଏୟାର, ଏକିଂ ପେନ୍ସ ଏବଂ ରେଷ୍ଟଲେସନେସ୍। ଏହାର କିନ୍ତୁ ମୃତ୍ୟୁ ଭୟ ନଥାଏ। ବ୍ରାୟୋନିଆ ହେଉଛି ଆଫ୍ଟର ଟେକିଂ କୋଲ୍ଡ ଅର୍ ଗେଟିଂ ହଟ୍ ଇନ୍ ସମର୍, ଡ୍ରାଇ କଫ୍, ଫାଷ୍ଟ ଫର୍ ଲାର୍ଜ କ୍ୱାଣ୍ଟିଟିଜ୍, ଚଳନ ବା ମୋସନରୁ ତାର ବୃଦ୍ଧି ଏବଂ ଆମେଲିଓରେସନ୍ ଫ୍ରମ୍ ଆବସଲ୍ୟୁଟ୍ ରେଷ୍ଟ। ଆର୍ସେନିକ୍ ଆଲ୍ପର ଥଣ୍ଡାରୁ ବୃଦ୍ଧି ହୁଏ, ରେଷ୍ଟଲେସନେସ୍ ଓ ଆଂଜାଇଟି, ଫିୟର୍ ଅଫ୍ ଡେଥ୍, ଥାର୍ଷ୍ଟି ବଟ୍ ଡଜଣ୍ଟ ଟଲରେଟ୍ କୋଲ୍ଡ ୱାଟର। ଏଥିସହିତ ତାର ଅତ୍ୟଧିକ ଦୁର୍ବଳତା ଦେଖାଦିଏ। ଆଣ୍ଟିମଟାରେ ଘଡ଼ ଘଡ଼ କାଶ, କାଶିଲେ ହୁଏତ ଗୁଡ଼ାଏ କଫ ବାହାରିବ ପରି ଲାଗେ କିନ୍ତୁ କଫ ବାହାରେ ନା। ଶିଶୁ ଚିଡ଼ଚିଡ଼ା, ଆଗ୍ରାଭେସନ୍ ଫ୍ରମ୍ ଟଚ୍, ଖୋଲା ପବନରେ ଓ ସିଧା ହେଇ ବସିଲେ ତାକୁ ଉପଶମ ମିଳେ। ହାୟସାମର କାଶ ମଧ୍ୟ ଶୁଖିଲା ଏବଂ ବିଛଣାରେ ଗଡ଼ିଲେ ତାର କାଶ ବୃଦ୍ଧି ହୁଏ, ଆଉ ଉଠି ବସିଲେ ଉପଶମ ପାଏ। ମାଙ୍ଗାନମ୍ ମୁଇର ବିଚିତ୍ର ଲକ୍ଷଣ ହେଲା ଶାୟିତ ଅବସ୍ଥାରେ ଏହାର କାଶରୁ ଆରାମ ମିଳେ। ଭେରାଟ୍ରାମାଲ୍ର କାଶ ସ୍ଥିର ହୋଇ ବସିଲେ ଉପଶମ ହୁଏ। ଶମ୍ଭୁକୋଷ ନାଇଗ୍ରାର ଶିଶୁମାନଙ୍କର ନାକ ବନ୍ଦ ହୋଇଯିବା ହେତୁ ଶ୍ୱାସକଷ୍ଟ ହୁଏ, କ୍ଷୀର ଖାଇପାରେ ନା, ଶିଶୁ ନିଦରୁ ଉଠି କାନ୍ଦେ, ନିଶ୍ୱାସ ନେଇପାରେ ମାତ୍ର ଛାଡ଼ିପାରେ ନା। ସ୍ୱରିନମ୍ର ଶ୍ୱାସକଷ୍ଟ ବିଚିତ୍ର ଭାବରେ ଶୟନ ବା ଲାଇଂ ଡାଉନ୍ ଅବସ୍ଥାରେ ହ୍ରାସ ହୁଏ। କାକ୍ଟସ୍ ଚିତ୍ ହୋଇ ଶୋଇ କାନ୍ଧ ଦୁଇଟିକୁ ଉପରକୁ ଟେକି ରଖିଲେ ଆରାମ ପାଏ। ମେଡୋରିନମ୍ ଶ୍ୱାସକଷ୍ଟରୁ ଆଣ୍ଠେଇବା ପୋଜିସନରେ ଆରାମ ପାଏ। କଷ୍ଟିକମ୍ ବାମ ପାଖ ମାଡ଼ି ଶୋଇଲେ କାଶ ଉଣା ହୁଏ ଓ ସ୍ପାଇଜିଲିଆ ଡାହାଣ ପାଖ ମାଡ଼ି ଶୋଇଲେ ଆରାମ ପାଏ। କାଲିକାର୍ଭର କାଶ ଶ୍ୱାସକଷ୍ଟ ଭୋର 2ଟାରୁ 4ଟା ମଧ୍ୟରେ ବୃଦ୍ଧି ହୁଏ। ସେ ଆଗକୁ ଝୁଙ୍କି ବସିଲେ ବା ଆଗ ପଛ ହେଇ ଝୁଲିଲେ ତାକୁ ଆରାମ ବୋଧ ହୁଏ। ସ୍ପଞ୍ଜିଆର ଶୁଷ୍କ କାଶ ସଁ ସଁ ହୋଇଥାଏ। ଥଣ୍ଡା ପାନୀୟରୁ ବୃଦ୍ଧି ଓ ଉଷୁମ ପାନୀୟରେ ତାର ଆରାମ ମିଳେ। ରିଉମେକ୍ସର ସାମାନ୍ୟ ଥଣ୍ଡା ପବନରେ ବୃଦ୍ଧି ହୁଏ। ବ୍ରୋମିୟମର କାଶ ସ୍ପଞ୍ଜିଆ ପରି ହେଇଥିଲେ ବି ଏହାର ହ୍ରାସ ବୃଦ୍ଧି ସ୍ପଞ୍ଜିଆର ବିପରୀତ, ଅର୍ଥାତ୍ ଉଷୁମ ପାନୀୟ ଦ୍ୱାରା ଏହାର ବୃଦ୍ଧି ହୁଏ। ଡ୍ରସେରାରେ ହୁପିଂ କାଶ ଲଗାତାର ହୁଏ, ରାତ୍ରି ଓ ସକାଳେ ବୃଦ୍ଧି ପାଏ। ଶିଶୁ କାଶି କାଶି ବାନ୍ତି କରେ, ଗଳାରେ ପରଟିଏ ଲାଗିବା ପରି ସଲସଲ ହେଇ ଅନୁଭୂତ ହୁଏ। ୟୁପାଟେରିୟମ୍ ପର୍ଭ ଖୁବ୍ ଶୀତୁଆ, ମାଡ଼ ହେବା ପରି ଦେହର ବ୍ୟଥା ଓ ହାଡ଼ମାନଙ୍କର ବ୍ୟଥା। ମେଜେରିୟମର କାଶ ଖାଇବା ପରେ ବୃଦ୍ଧି ହୁଏ, କାଶି କାଶି ବାନ୍ତି ହୋଇଗଲେ କାଶର ଉପଶମ ହୁଏ। ବନ୍ଧୁଗଣ, ଏହି ଆଲୋଚନାର ପରିସର ବାହାରେ ମଧ୍ୟ ଆହୁରି ଅନେକ ଔଷଧ ସର୍ଦ୍ଦି କାଶରେ ବା ଶ୍ୱାସ ରୋଗରେ ବ୍ୟବହାର ହୋଇପାରେ। ଆମକୁ ସର୍ବଦା ମନେ ରଖିବାକୁ ହେବ ଲକ୍ଷଣ ସାଦୃଶ୍ୟରେ କେଉଁ ଔଷଧଟି କେଉଁଠାରେ ନିର୍ଦ୍ଦେଶିତ ବା ଇଣ୍ଡିକେଟେଡ଼ ହେଉଛି। ତାହେଲେ ଆମେ ରୋଗ ଆରୋଗ୍ୟ କରିବାରେ ସମର୍ଥ ହୋଇପାରିବା। ଆଶା କରେ ଆଜିର ଏହି ଆଲୋଚନା ଆପଣମାନଙ୍କର ଉପକାର ଲାଗିବ। ଆପଣମାନଙ୍କର ସୁଚିନ୍ତିତ ମତାମତ ଜଣାଇବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ବର୍ତ୍ତମାନ ବିରାମ ନେଉଛି।
ଧନ୍ୟବାଦ, ନମସ୍କାର।